ସୁପ୍ରଭାତ ପିଲାମାନେ। କାଲି ଆମେ 2 ଓ 3 ଦ୍ୱାରା ସଂଖ୍ୟାମାନଙ୍କର ବିଭାଜ୍ୟତାର ସୂତ୍ର ଜାଣିଥିଲେ। ଆଜି ଆମେ 4 ଓ 5 ଦ୍ୱାରା ସଂଖ୍ୟାମାନଙ୍କର ବିଭାଜ୍ୟତାର ସୂତ୍ର ଜାଣିବା। ପ୍ରଥମେ 4 ଦ୍ୱାରା ବିଭାଜ୍ୟତାର ସଂଖ୍ୟା। ପିଲାମାନେ, ମୁଁ କେତେ ଗୁଡ଼ିଏ ସଂଖ୍ୟା ଲେଖିଛି ଦେଖ। 310, 515, 1004, 3264, 620, 416, 519। ଯେଉଁ ସଂଖ୍ୟାର ଚାରିପଟେ ଗୋଲ ବୁଲିଆ ହେଇଛି, ସେହି ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ତ ଲକ୍ଷ୍ୟ କର, ଏଇ ଯେଉଁ ଗୋଲ ବୁଲିଆ ଯାଇଛି ସଂଖ୍ୟା ଗୁଡ଼ିକ, ତାର ଏକକ ଓ ଦଶକ ଘରର ସଂଖ୍ୟା ଗୁଡ଼ିକୁ ନେଇକି ଲକ୍ଷ୍ୟ କର। ଏକକ ଓ ଦଶକ ସଂଖ୍ୟାକୁ ନେଇ ଗଠିତ ସଂଖ୍ୟାକୁ ଲକ୍ଷ୍ୟ କର। ତ ପ୍ରଥମ ସଂଖ୍ୟା 1004ରେ 4, 3264ରେ 64, 620ରେ 20, 416ରେ 16। ତ 4, 64, 20, 16, ଏମାନେ ପ୍ରତ୍ୟେକ 4 ଦ୍ୱାରା ବିଭାଜ୍ୟ। ତେଣୁ ଏହି ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ଡାହାଣ ପଟେ ଲକ୍ଷ୍ୟ କର, 310ରେ 10, 515ରେ 15, 519ରେ 19। ଦେଖ, 10, 15, 19, ଏମାନେ 4 ଦ୍ୱାରା ବିଭାଜ୍ୟ ହେଉନାହାନ୍ତି। ତେଣୁ ଏହି ସଂଖ୍ୟା ଗୁଡ଼ିକ ଯଥା 310, 515, 519, ଏମାନେ 4 ଦ୍ୱାରା ବିଭାଜ୍ୟ ନୁହନ୍ତି। ଏଥିରୁ ଆମେ ଜାଣିଲେ, ଯେଉଁ ସଂଖ୍ୟାର ଏକକ ଓ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ଅଟେ। ବର୍ତ୍ତମାନ ମୁଁ ତୁମକୁ କିଛି କାର୍ଯ୍ୟଫର୍ଦ୍ଦ ଦେଉଛି, ତୁମେ ଏହାକୁ ପୂରଣ କର। ପିଲାମାନେ, ତୁମେ ଏବେ 4 ଦ୍ୱାରା ବିଭାଜ୍ୟତାର ସଂଖ୍ୟାମାନଙ୍କର ବିଭାଜ୍ୟତାର ନିୟମ ଜାଣିଲ। ଏବେ ଆମେ 5 ଦ୍ୱାରା ସଂଖ୍ୟାମାନଙ୍କର ବିଭାଜ୍ୟତାର ନିୟମ ଜାଣିବା। 5ର ଗୁଣନ ଖନ୍ଦାକୁ ଦେଖ। 5 ଗୁଣନ ଖନ୍ଦାର ଗୁଣଫଳ ସଂଖ୍ୟାଟିର ଏକକ ଘର ସଂଖ୍ୟା ଗୁଡ଼ିକ ଗୋଲ ବୁଲିଆ ଯାଇଛି। ଏଠାରେ ଲକ୍ଷ୍ୟ କର, ପ୍ରତ୍ୟେକ ସଂଖ୍ୟାର ଏକକ ଘର ଗୁଡ଼ିକ 0 ଓ 5 ଅଟେ। ଏଥିରୁ ଆମେ ଜାଣିଲେ, ଯେଉଁ ସଂଖ୍ୟାର ଏକକ ଘରେ 0 ଓ 5 ଥିବ, ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ଏକକ ଘର କ'ଣ ଥିବ? 0 ଓ 5 ଥିଲେ ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏବେ ଆମେ 5 ଦ୍ୱାରା ବିଭାଜ୍ୟତାର ସଂଖ୍ୟାମାନଙ୍କର ନିୟମ ଜାଣିଲେ। ଆଜି ଆମେ କ'ଣ ଶିଖିଲେ? 4 ଓ 5 ଦ୍ୱାରା ସଂଖ୍ୟାମାନଙ୍କର ବିଭାଜ୍ୟତାର ନିୟମ। ପିଲାମାନେ, ତୁମକୁ ମୁଁ କିଛି ଗୃହ କାର୍ଯ୍ୟ ଦେଉଛି, ତୁମେ କାଲି ଘରୁ କରି ଆଣିବ।